ଏହା ହେଲେ ନକଲି ବ୍ଲାକ୍ କମାଣ୍ଡୋ। ଏ ଠକ ନକଲି କମାଣ୍ଡୋକୁ ଚିହ୍ନି ରଖନ୍ତୁ। ନା ନିରଞ୍ଜନ ସାହୁ, ଘର ଆରିକମା ଖୋର୍ଦ୍ଧା। କେତେବେଳେ କମାଣ୍ଡୋ ଲୁକ୍, ଆଉ କେତେବେଳେ ବୁଟ୍ ସୁଟ୍ ଗେଟ୍ଅପ୍ରେ। ନିରଞ୍ଜନ ନିଜକୁ ଏନ୍ଏସ୍ଜିର କମାଣ୍ଡୋ ପରିଚୟ ଦେଉଥିଲା। ମାମୁଁ କର୍ଣ୍ଣେଲ ଅଛନ୍ତି, ଆଉ ଭାଇର ଘରୋଇ ମେଡିକାଲରେ ଖାସ୍ ଚିହ୍ନା ପରିଚୟ। ଏଭଳି କହି ଘରୋଇ ମେଡିକାଲରେ ଚାକିରି ଦେବାକୁ କହି ଭୁବନେଶ୍ୱରରେ 20ରୁ ଅଧିକ ଲୋକଙ୍କଠାରୁ 15 ଲକ୍ଷ ଟଙ୍କା ଠକେଇ, ଆକାଉଣ୍ଟାଣ୍ଟ ପାଇଁ 70,000, ସୁପରଭାଇଜର ପାଇଁ 50,000, ସୁଇପର ପାଇଁ 20 ଓ ସିକ୍ୟୁରିଟି ଗାର୍ଡ ପାଇଁ 10,000 ଟଙ୍କା ନେଉଥିଲା। ଆଉ ଏଥିପାଇଁ କରୁଥିଲା ଫେକ୍ ଏଗ୍ରିମେଣ୍ଟ। ଚାକିରି ନ ପାଇ ଟଙ୍କା ହରାଇବା ପରେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ସେ କିଟ୍ରେ ଚାକିରି କରିବାକୁ କହିଥିଲା, ଆକାଉଣ୍ଟାଣ୍ଟ ଚାକିରି କରିବ, ଆଉ ସେ ଅଳ୍ପ ଅଳ୍ପ କରି ସବୁ ପଇସା ନେଲା। ଆଜି 5,000 ଇଣ୍ଟରଭ୍ୟୁ ହେବ, ଆଜି ତୁମର କିମ୍ସରେ ଇଏ ହେବ, ଯେଉଁ ବ୍ଲଡ଼ ଟେଷ୍ଟ ହେବ, ଆଜି ତୁମେ ପୋଲିସ ଭେରିଫିକେସନ କରିବ। କେଉଁଠି ଚାକିରି କରିବା ପାଇଁ? କିମ୍ସରେ। କିମ୍ସରେ କେତେ ଟଙ୍କା ପାଖରେ? 91,500 ଟଙ୍କା। 91,000 କେତେ ଜଣଙ୍କ ପାଇଁ? ଜଣଙ୍କ ପାଇଁ ଆକାଉଣ୍ଟାଣ୍ଟ ଚାକିରି। ଆଜ୍ଞା। ଦରମା କେତେ ଟଙ୍କା କଥା କହିଥିଲା? ଦରମା 35,000। ଏବେ ଜାଣିଲି, ତାପରେ ଯୋଉଗୁଡ଼ା ନହେଲା ଏତେ ଦିନ ଭିତରେ, ଆମେ କହିଲୁ କାଇଁ ହଉନି ନା କରୋନା ଯୋଗୁଁ ହଉନି। କହିଲେ ଆମେ ତ ପଇସା ଦରକାର, ପୁଣି ରିଫଣ୍ଡ କରିଦେ। ତାପରେ ସେ ଘରୁ ଫେରାର ହେଇଗଲା, ଫେରାର ହେଲା ପରେ କାଲି ଧରା ପଡ଼ିଲା। ଆଉ ପୋଲିସ ଜିମା ଦେଇଛୁ? ମୁଁ ଦେଇଥିଲି ପଇସା ମୋର ଗୋଟେ ପୁଅ ପାଇଁ ଆଉ ଗୋଟେ ପୁତୁରା ପାଇଁ। କୋଉଠି ଚାକିରି କରିବା ପାଇଁ? କିଟ୍ରେ ଚାକିରି କରିବା ପାଇଁ। କି ଚାକିରି କରିବା ପାଇଁ? ସୁପରଭାଇଜର। ସେ କହିଲା ମୁଁ କିଟ୍ରେ ଆଉ ସୁପରଭାଇଜର ରଖିବି, ଆଉ ଆମକୁ ପଇସା ଦିଅ, ମୁଁ ରଖେଇଦେବି। ଆମ ଗାଁ ଲୋକ ସେଇ ପୁଅ ଆମ ମଧ୍ୟ ଖଣ୍ଡ, ତାର ବି ତା ବାପା ଘର ସେ ମଧ୍ୟ ଖଣ୍ଡେ ଥିଲା, ସେ ସବୁ ଚିହ୍ନା ପରିଚୟ ଆମକୁ ଦେଲା। ଦେବାରୁ ଆମେ ତାଙ୍କୁ ପଇସା ଦେଇଥିଲୁ, ବିଶ୍ୱାସ କରିକି। ନିଜର ପରିଚୟ ଦେଉଥିଲା, ସେ ଯେଉଁ କମାଣ୍ଡର ନା କ'ଣ ଅଛି ସେ ଆମକୁ ଦେଉଥିଲା ପରିଚୟ। କେତେ ଟଙ୍କା ନେଇଛି ଆପଣ? ମୁଁ ଦେଇଛି ଯୋଡ଼ା ଯାଙ୍କ ପିଲାଙ୍କ ପାଇଁ 40,000 ଦେଇଛି, 20,000 ଲେଖେ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ରହୁଥିବା ଜାଗାରେ ପୋଲିସ ଚଢ଼ଉ କରିଛି, କେଉଁଠାରେ ଅଫିସ କରିଥିଲା, କିଭଳି ଲୋକଙ୍କୁ ଫାଶରେ ପକାଉଥିଲା, ଠକେଇରେ କେତେ ଜଣ ଅଛନ୍ତି, କେତେ ଜଣଙ୍କ ଠାରୁ ଏଭଳି ଠକେଇ କରିଛି, ସେ ନେଇ ଖୋଲତାଲ କରୁଛି ପୋଲିସ। ଅଭିଯୁକ୍ତ ନିରଞ୍ଜନ ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟ କରିଛି କି ନାହିଁ, ତାର ବେଆଇନ ଆର୍ଥିକ କାରବାରକୁ ମଧ୍ୟ ଖୋଲତାଲ କରିବ ପୋଲିସ। ରାଜଧାନୀରେ ଠକିବା ପାଇଁ ଜାଲ ବିଛାଉଛନ୍ତି ଲୋକେ, ଟିକେ ବିଶ୍ୱାସ କଲେ ବିଶ୍ୱାସରେ ଦେଉଛନ୍ତି ବିଷ। ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।